ଉପବନେ ଯଦି ଫୁଲ ନଥିବ ସେ କ'ଣ ମନ ମୋହିବ, ଜୀବନରେ ଯଦି ତୁମେ ନଥିବ ଏ ସଂସାର କି ସରସ ହୋଇବ। ପିଲାମାନେ ଏଇ ଶିଶୁ ଦିବସ ଅବସରରେ ତୁମକୁ ବହୁତ ବହୁତ ଭଲ ପାଇବା, ବହୁତ ବହୁତ ଅଭିନନ୍ଦନ। ତୁମର ସ୍ୱପ୍ନରେ ଡେଣା ଲାଗୁ, ତୁମେ ବହୁତ ଉପରକୁ ଉଡ଼ିଯାଅ, ଆକାଶକୁ ଛୁଅଁ ଏବଂ ନିଜର ସ୍ୱପ୍ନକୁ ସାକାର କର ଏବଂ ଦିନେ ଭଲ କାମ କରି ଏ ସମାଜରେ ନାଁ କର। ଆଉ ପିଲାମାନେ ତୁମେ ସବୁବେଳେ ଏମିତି ହସୁଥାଅ, ଖୁସିରେ ରହ। କାରଣ ଜଣେ କହିଥିଲେ କେହି ଜଣେ ଯେ ଶିଶୁ ହସିଲେ ଦୁନିଆ ହସେ। ତେଣୁ ଭଗବାନ କରନ୍ତୁ ଏହି ହସଟି ତୁମର ଓଠରେ ସଦାସର୍ବଦା ଲାଗି ରହୁ। ପିଲାମାନେ ବହୁତ ବହୁତ ଭଲ ପାଇବା, ବହୁତ ବହୁତ ଆଶୀର୍ବାଦ।